ଜୁହାର କଲାକାରି ଜୀବନ ମନର କଥାକେ ମୁଇଁ ଆପଣମାନଙ୍କର ଏକ ମିଡ଼ିଆ ଗୋଟେ ଖାସ୍ ଏପିସୋଡ଼କେ ହେନ୍ଥରେ ସ୍ୱାଗତ କରୁଛେଁ। ଏଇ ପଶ୍ଚିମ ଓଡ଼ିଶାରେ ସୁନାମଧନ୍ୟ କଲାକାର ସେ କରମସାନୀ ବା କୀର୍ତ୍ତନ ଜଗତରେ ସେ ନାଁ ରଖିଛନ୍। ଆଉ ତାଙ୍କ ଠାନ୍କେ କଲାକାରି ଜୀବନ ମନର କଥାକେ ଆମେ ସ୍ୱାଗତ କରମା। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। କଲାକାରି ଜୀବନ ମନର କଥାକେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆଜ୍ଞା। ଧନ୍ୟବାଦ। ତ ବହୁତ ଭିଡ଼ିଓ ତ ଆମେ ଦେଖିଛୁ ଆଜ୍ଞା, ୟୁଟ୍ୟୁବ୍ ଜରିଆରେ ଆପଣଙ୍କର ଭିଡ଼ିଓ ମାନେ ବି ଦେଖୁଛୁ। ଆଜ୍ଞା ଆଜ୍ଞା। ଆଉ ବହୁତ ଭଲ ଲାଗ୍ସି, ଆଉ ଦର୍ଶକର ଡିମାଣ୍ଡରେ ଆଜି ଆପଣଙ୍କର ପାଖକେ ଆସିଛୁ, ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ। ଆଜ୍ଞା। ତ କେନ୍ତା ଲାଗୁଛି? ତ ଏଇଟା ଗୋଟେ ଖୁସିର କଥା ଆଜ୍ଞା। ଆଜ୍ଞା। ଜଣେ ଆମେ ଗାଁ ଗହଳିର ଲୋକ ଗୋଟେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବାହାରି ପାରୁଛୁ କି କେନ୍ ମାନେ ଗୋଟେ ମିଡ଼ିଆ ଆଗରେ କଥା ହେଇପାରୁଛୁ, ଆଜ୍ଞା ସେଇଟା ଆମର ଧନ୍ୟ ଆଜ୍ଞା। ଯେନ୍ ଦାଢ଼ି ଥିଲା ଆପଣ କେନ୍ତା ନାଇଁ ନ ବର୍ତ୍ତମାନ କାଣା ହେଲା ଯେ କେନ୍ ରିଜନ୍ର ଦାଢ଼ିଟା ପକାଲି? ଓହୋ, ଆଗର ମାନେ ଯେନ୍ ଦର୍ଶକମାନେ ବି ଦେଖୁଥିବେ ଆପଣ ବି କନଫ୍ୟୁଜ୍ ହେଇଯାଉଥିବେ, ତ ଆଗର ବାହାର ତ ଦାଢ଼ି ମେଚା ଧରିକିରି ଥିଲେ, ଏବେ କେନ୍ତା ସ୍ମାର୍ଟ ଅଛନ୍ ବୋଲି ଆପଣ ଭାବୁଥିବେ? ଆଜ୍ଞା। ଗାତ ବାଦ୍ୟଟେ କଲେ ବହୁତ ଭଲ ଲାଗ୍ଲା, ଆଉ ଦର୍ଶକ ତ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗିଥିବା ବୋଲି ଆମର ଆଶା। ତ ତଡ଼କା ଫଡ଼କା ବି ଆମେ ଶୁଣିବାର ଲାଗି ପାଇଥିଲୁ, ତଡ଼କା ବି ଭଲ ବଜାସନ୍ ବୋଲି, ତ ଦର୍ଶକ କେ ବି ସେ ତଡ଼କା ଟିକେ ଦେଖୁ। ଆଜ୍ଞା ଆପଣ ଟିକେ ସାଧୁ ଆର ଭଲ ଲାଗବା। ଆଜ୍ଞା ଆଜ୍ଞା ଆଜ୍ଞା। ହେବା ତ୍ରଣ ଦୁଲୁ ଯେନ୍ ପ୍ରକାର ଆପଣ ମୋର ସାଥ ଦେଲେ ଆଜ୍ଞା, ଆଜ୍ଞା ଆଜ୍ଞା, ଆମେ ଦୁହେଁ ବାପ ଥିଲେ ଯେନ୍ତା ବଜାଉଥୁସୁଁ ଆର୍ ଯେନ୍ତା ମୋତେ ଖୁସି ଲାଗ୍ସି। ଆଜ୍ଞା ଆଜ୍ଞା। ଆପଣ ଅଛନ୍ତି ମୋତେ ଏନ୍ତା ଖୁସି ଲାଗୁଛି। କୀର୍ତ୍ତନ ବିଷୟରେ କୀର୍ତ୍ତନ ବାଦ୍ୟ ବି ଦେଖିଲୁ, ତାର ସାଙ୍ଗେ ସାଙ୍ଗେ କରମସାନୀ ବାଦ୍ୟ ବି ଦେଖିଲୁ, ଭଜନଟେ ବି ଦେଲେ ବହୁତ ଭଲ ଲାଗ୍ଲା। ଆଜ୍ଞା। ଯିବାର ଆଗରୁ ଆଜ୍ଞା ଆର ଦର୍ଶକକେ ବି ଗୋଟେ ମେସେଜଟେ ଦେମୁ। ଆଜ୍ଞା। ତ ସେ ମେସେଜ ଦେବାର ଆଗରୁ ବର୍ତ୍ତମାନ ଆମର ଏଇ କଳାକାରୀ ଜୀବନ କେନ୍ତା ଆପଣଙ୍କୁ ଲାଗୁଛି, ଆଉ ଆଜି ଆପଣଙ୍କର ପାଖକେ ଆସିକରି କେନ୍ତା ଫିଲ୍ କରୁଛନ୍? ଆପଣ ଆମର ଗାଁକେ ଆସିଛନ୍ ହେତେ ଦୂରୁ, ତ ଆପଣଙ୍କର ଯେନ୍ ମାନେ ପ୍ରେମ ଭାବଟା ଆମର ପ୍ରତି ଅଛେ, ଏକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ଆଜ୍ଞା ମାନେ ଦେଖୁଥାଉଁ, ସବସ୍କ୍ରାଇବ୍ ଲାଇକ୍, ଆଉ ବହୁତ ପରିଶ୍ରମ କରୁଛୁ ଆପଣଙ୍କର ଘରେ ସେଫ୍ ରହିବାର ଲାଗି, ଟାଇମ୍ରେ ଆପଣ କାହିଁ ଯିବାର ଘରେ ଏକା ସେଫ୍ରେ ରହୁ, ଆମେ ଆସିକରି ଏନ୍ତା କଳାକାରମାନଙ୍କର ଏଣ୍ଟରଟେନମେଣ୍ଟ ନେଉଛୁ, ମନର କଥା ନେଉଛୁ। ତ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ ପ୍ଲିଜ୍। ତ କଳାକାରୀ ଜୀବନ ମନର କଥାକେ ଆଜି ଏଣେ ଏକା ରଖମା, ଆଉ ସେ ନମସ୍କାର। ନମସ୍କାର ସାର୍। ନମସ୍କାର।